ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ଗୀତା ଚତୁର୍ଥ ସ୍କନ୍ଧେ ଷଷ୍ଠୋଧ୍ୟାୟ। ମୈତ୍ରେୟ ଉବାଚ। ରୁଦ୍ରର ଦେଖି ଘୋର ରଣ ଭୟେ ଭାଜିଲେ ଦେବଗଣ। ଶୂଳ ପଟିଶ କୁନ୍ତସର ନିସ୍ତିନି ସଗତା ମୁଦୁଗର। ଏ ଶସ୍ତ୍ର ଛାଡ଼ି ସର୍ବ ଅଙ୍ଗେ ଭୟେ ଭାଜିଲେ ଦଶ ଦିଗେ। ଭୟ ସକଳ ଏକ ମେଳେ ଗମିଲେ ଗଗନ ମଣ୍ଡଳେ। ଛନ୍ନ ବ୍ୟାକୁଳ ମନ ଦୁଃଖେ ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି। ବ୍ରହ୍ମା ଯେ ବିଷ୍ଣୁଙ୍କ ସହିତ ଏକଥା ଜାଣନ୍ତି ସମସ୍ତେ। ଦକ୍ଷ ଯଜ୍ଞରେ ଘଟଣା ହୋଇବା ଜାଣି ବିଡ଼ମ୍ବନା। ସେହି ହେତୁରୁ ଦୁଇ ଜଣ ଯଜ୍ଞକୁ ନ କଲେ ଗମନ। ଏକଥା ଦେବ ଗୁଣ ଶୁଣି ବ୍ରହ୍ମା କହନ୍ତି ପରିମାଣି। ବ୍ରହ୍ମା ଉବାଚ। ହେ ଦେବ ଗଣ ଶୁଣ ଏହା ଅପରାଧର ଯେଉଁ କ୍ରିୟା। ବଳିଷ୍ଠ ଲୋକେ ଅପରାଧ କରିବା ନୁହଁ ଏଇଟି ସାଧ୍ୟ। କଲେ ଯେ ପ୍ରମାଣ ରକ୍ଷା ନୁହେଁ ଅଥବା ଅମଙ୍ଗଳ ହୁଏ। ଶିବଙ୍କୁ ବାଗ ଯେ ନଦେଲା ତାହାଙ୍କ ଠାରେ ଦୋଷୀ ହେଲା। ସେହି ହେତୁରୁ ଶିବ କହେ କହୁଛୁ ଏକ ଉପାୟ। ସମସ୍ତେ ଯାଇ ତା ଶରଣ ଚରଣ ପଡ଼ିଣ କରାଅ ପ୍ରସନ୍ନ। ତାହାଙ୍କ ନାମ ଆଶୁତୋଷ ଅବଶ୍ୟ ହେବେ ସେ ସନ୍ତୋଷ। ସାମାନ୍ୟ ଦେବ ସେ ନୁହନ୍ତି କୋପେ ସମସ୍ତ ସେ ଦହନ୍ତି। ଯଜ୍ଞରୁ ଉଦ୍ଧାରିବା ପାଇଁ ତାଙ୍କୁ ପ୍ରାର୍ଥନା କର ଯାଇ। ଆମ୍ଭେ ସକଳ ତାଙ୍କ ତତ୍ତ୍ୱ ନ ଜାଣୁ ଏହିଟି ନିଶ୍ଚିତ। କିପରି ତାହାଙ୍କ ନିକଟ ପ୍ରାର୍ଥନା ପାଇଁ ହେବୁ ଭେଟ। ମୈତ୍ରେୟ ଉବାଚ। ଏହିପରି ସେ ପଦ୍ମଯୋନି ସକଳ ଦେବ ସଙ୍ଗେ ଘେନି ଦକ୍ଷର ଯଜ୍ଞଶାଳେ ମିଳି ଦେଖନ୍ତି ବ୍ରହ୍ମା ବନମାଳୀ। ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ସେ ଗଲେ ନିଜ ପୁରେ। ସ୍ୱଭାବେ ତେଜ ଅପ୍ରମିତ ଅନ୍ତେ ଜଗତ କରେ ଗ୍ରସ୍ତ। ତାହାର ତେଜ ବଳ ତଥ୍ୟ କେ ତାହା ବର୍ଣ୍ଣନେ ସମର୍ଥ। ବାହାରେ ଅପରାଧ କରି କେ ଅବା ଥିବେ ଦେହ ଧରି। ଏବେ ସକଳ ତେବେ ଶୁଣ କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା ଏବେ ହୋ କପିଳାସ ଯିବା। ରୁଦ୍ର ଚରଣେ ନମସ୍କାର ସ୍ତୋତ୍ରେ ସନ୍ତୋଷ ଦେବ ହର। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ। ମୋହର ବୋଲ ଏବେ କର ଅନ୍ୟଥା ନାହିଁଟି ନିସ୍ତାର। ଯେ ଅନ୍ତକାଳେ ଅଣ୍ଡକୋଷ ନିମିଷ ମାତ୍ରେ କରେ ଗ୍ରାସ। ତାର ଚରଣେ ନ ସେବିଲେ କେବା ସଂସାରେ ଥିବ ଭଲେ। ବିଶେଷ ପତ୍ନୀରେ ବିୟୋଗେ ପତ୍ନୀର ବିୟୋଗେ ସ୍ୱଭାବେ ତମ ଗୁଣ ରାଗେ। କଳ୍ପିଲା ଘୋର ରଣ ରଙ୍ଗେ ଦକ୍ଷର ଯଜ୍ଞ ଅର୍ଥ ଭଙ୍ଗେ। କିବା ମିଳିବ ତାର ଆଗେ ମନ ତାହାର ବୈରାଗେ। ଯାର ମହିମା ବିଚାରଣେ ମୁଁ ଆଦି ସର୍ବଦେବ ଗଣେ। ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ଦେବ ତତ୍ତ୍ୱ ଜ୍ଞାନୀ। କେ ଜାଣି ପାରିବ ପ୍ରମାଣ ଯେ ଦ୍ୱୈତ ଦୁତି ଦେବ ନାରାୟଣ। ଏବେ ସକଳେ ଚାଲ ଯିବା ସେ ରୁଦ୍ର ଚରଣେ ପଡ଼ିବା। ସ୍ତୁତି କରିବା ନାନା ମତେ ଯେମନ୍ତେ ଦୟା ତାର ଚିତେ। ଏମନ୍ତ ହରି ପଦ୍ମଯୋନି ସକଳ ଦେବ ଗଣ ଘେନି ଅଗ୍ରେ ଚଳନ୍ତି ନାରାୟଣ। ଯକ୍ଷ କିନ୍ନର ଋଷିଗଣ ସିଦ୍ଧ ଚାରଣ ପିତୃତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦର୍ଶନ ଆସେ ମିଳିଲେ କପିଳାସ ଦେଶେ। ସେ ବନେ ବସେ ସଦା ଶିବ ତାହା ମହିମା କେ କହିବ। ବୃକ୍ଷ ଔଷଧ ତପ ବନ୍ତେ ଯେ ଯୋଗ ସିଦ୍ଧ ଯୋଗୀ ପତେ। ଯକ୍ଷ କିନ୍ନର ବିଦ୍ୟାଧର ଗନ୍ଧର୍ବ ମୁନି ଅପସର ସର୍ବେ ବସନ୍ତି ସିଦ୍ଧ ବନେ ତରୁ କ୍ରୋଟରେ ଯୋଗ ଧ୍ୟାନେ। ଅଶେଷ ମଣି ରତ୍ନରେ କେ ଶୃଙ୍ଗ ବିରାଜେ ଗିରି ଶିଖେ। ଦେହେ ବିରାଜେ ନାନା ଧାତୁ କି ଆନନ୍ଦ ରୂପ ହେତୁ। ବିରାଜେ ନାନା କୁଞ୍ଜଲତା କେ ତା ବନନେ ସାମରତା। ଆନନ୍ଦେ ମହେଶ୍ୱର ବେଶେ କ୍ରୀଡ଼ନ୍ତି ନାନା ପଶୁର ସେ। ଅନେକ କନ୍ଦର ଗମ୍ଭୀରା ବହନ୍ତି ପ୍ରସବଣ ଧାରା। ରମଣ ବେଳେ ନାରୀଗଣେ ରମନ୍ତି ଯେ ଯା ରମଣେ। କୋକିଳ କେକିନାଦ ବାଣୀ ଯେ ଶନେ ମନୋହର ଶୁଣି। କୋମଳ କଣ୍ଠେ ପଶୁଗଣେ ନାଦ କରନ୍ତି ଘୋର ବନେ। ମତ ମାତଙ୍ଗ ବହୁମଳେ ଗର୍ଜନ୍ତି ହ୍ରଦ ନଦୀ ଜଳେ। ମନ୍ଦାର ପାରିଜାତ ଦ୍ରୁମେ ସରଳ କୋବିଦାର ବନେ। ତମାଳ ଶାଳ ତାଳ ବନ ପ୍ରମୁଖ ଶୋଭାର ଆସନ। ଆମ୍ବ କଦମ୍ବ ନାଗେଶ୍ୱର ପୁନ୍ନାଗ ରମ୍ଭା କରବୀର। କୁମୁଦ ଉତ୍ପଳ କହ୍ଲାଳ ପାଟଳି ଶୋକ ଗନ୍ଧସାର। ବକୁଳ କୁନ୍ଦ କୁରୁବକ ସୁବର୍ଣ୍ଣ ବର୍ଣ୍ଣ ଶତରେକ। ଚିର ବେଣୁକ ଜାତି ଯୂଥ ମାଧବୀ କନିଅର ବେତ। ପନସ ଉଦୁମ୍ବର ପ୍ଲକ୍ଷ ବଟ ତିନ୍ଦୁକ ବହୁ ଦ୍ରକ୍ଷ। ଅଗସ୍ତି ପୁନ୍ନାଗ ଚମ୍ପକ ଜମ୍ବୁ ଖଜିର ସଫରିକ। କାଶୁରୀ ଆମ୍ରାତକ ବନ ଦେଖନ୍ତେ ମୋହେ ପ୍ରାଣୀ ମନ। ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ ଶୋଭନ କପିଳାସ ସ୍ଥାନେ। ଗମ୍ଭୀର ନାଦ କୋଳାହଳ କ୍ରୀଡ଼ନ୍ତି ନାନା ଜୀବକୁଳ। ମୃଗ ବାନର କୃଟଯୂଥ ସିଂହ ଭଲ୍ଲୁକ ସମଯତ୍ର। ଗବୟ ବ୍ୟାଘ୍ର ରକ୍ଷ ଦଳ ଗୋରୁ ମହିଷ ଶଶାକୁଳ। ଅନ୍ୟ ଯେ ମୃଗନାଭ ଆଦି ବସନ୍ତି ବାମ ଦକ୍ଷ ଭେଦି। ସୁନ୍ଦର ଶୋହେ ରମ୍ୟ ବନ ଦେଖନ୍ତେ ମୋହେ ପ୍ରାଣୀ ମନ। ନଦୀ ଯେ ନଦ୍ୟାଶୟ ବେନି ସ୍ୱଭାବେ ପୁଣ୍ୟତର ପ୍ରାଣୀ। ଏମନ୍ତେ ବିଶ୍ୱନାଥ ବନ ଦେଖି ସାନନ୍ଦ ଦେବଗଣ ମନେ ବିସ୍ମୟ ପାଇ ବେଗେ ଦେବେ ଦେଖନ୍ତି ଚଉଦିଗେ। ତାର ଉତ୍ତର କୂଳେ ଯାଇ ଅଳକା ପୁରୀକୁ ଅନାଇ ସୁଗନ୍ଧ ନାମ ବନ ଯହିଁ ହେମ ପଙ୍କଜ ବିରାଜଇ ନନ୍ଦା ଅଳକା ନନ୍ଦା ନଦୀ ବହନ୍ତି ବାମ ଦକ୍ଷ ଭେଦି। ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ସ୍ୱଭାବେ ସୌଭାଗୀ। ସେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି। କୁଚ କୁଙ୍କୁମ ଜଳେ ମିଶେ ସ୍ୱଭାବେ ସୁପିଚ୍ଛିଳ ଦେଶେ। କରିଣୀ ତୁଲେ ହସ୍ତୀ ବଳ ନିତ୍ୟ ପିବନ୍ତି ଯାର ଜଳ। ସେ ନଦୀ ତୀରେ ଉପଗତ ରତ୍ନ ବିମାନ ଯୂଥ ଯୂଥ ପୁଣ୍ୟ ଜନିତ ପରିମଳ। ତେଣୁ ପୂରିତ ଗଙ୍ଗା ଜଳ ତଡ଼ିତ ଯେହ୍ନେ ନୀଳ ମେଘେ ସୁଶୋଭା କାନ୍ତି ଦଶ ଦିଗେ। ଏମନ୍ତେ କୁବେର ନଗରୀ ସୁଗନ୍ଧ ବନ ଆଦି କରି। ଯେ ବୃକ୍ଷ କାମଧେନୁ ପ୍ରାୟେ ଫଳ ପଲ୍ଲବ ମାନ ଶୋହେ। କୋମଳ କଣ୍ଠ ନାଦ ପକ୍ଷୀ ଭୃଙ୍ଗ ଶବଦ ଯହିଁ ଅଛି। ଜଳେ ଚରନ୍ତି ପକ୍ଷୀ ଗଣେ କ୍ରୀଡ଼ା କରନ୍ତି ପଦ୍ମବନେ। ହରି ଚରଣେ ବାୟୁ ସଙ୍ଗେ ମତ ମାତଙ୍ଗ ରଣ ରଙ୍ଗେ। ବୈଦୁର୍ଯ୍ୟମଣି କୂପ ସ୍ଥାନେ ନିବିଡ଼ ବନ୍ଧନ ସୋପାନେ। ସ୍ୱଭାବେ ଉତ୍ପଳ ମାର୍ଜନୀ ବିରାଜେ ମନ୍ଦ ଗୁଣ ଘେନି। ଯେ ବନେ ଜନ୍ମ ବଟବୃକ୍ଷ ଯହିଁ କିନ୍ନର ଗଣ ରକ୍ଷ। ଶତେ ଯୋଜନ ଉଚ୍ଚ ବହେ ସୁନ୍ଦର ରୂପ ଜନ ମୋହେ। ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀ ହୁଅନ୍ତି ସୁଖଭାଗୀ। ଏମନ୍ତ ସର୍ବଦେବମାନେ ମିଳିଲେ ଈଶ୍ୱରଙ୍କ ସ୍ଥାନେ। ଦେଖନ୍ତି ବଟବୃକ୍ଷ ମୂଳେ ନିବନ୍ଧ ଆସନ ନିଶ୍ଚଳେ। ସନକ ଆଦି ସପ୍ତମୁନି ସଙ୍ଗେ ଅନେକ ଶିଷ୍ୟ ଘେନି। ଗୁହ୍ୟକ ରକ୍ଷକ ଅନେକ ସେ ଭକ୍ତି ଯୋଗ ଉପାସକ। ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି। ବିଶ୍ୱ ଯା ମହିମା ସର୍ବମଙ୍ଗଳ ଏକ ସୀମା। ସେ ପୁଣି ଅଭିଷିକ୍ତ ଅଙ୍ଗେ ଯାର ଶରୀର ସିଦ୍ଧ ଲିଙ୍ଗେ। ଜଟା ଅର୍ପଣେ ଭସ୍ମଦଣ୍ଡ ଯଥା ରଚିତ ଇନ୍ଦୁଖଣ୍ଡ। କୁଶ ଦୁଦୁରା ମଧ୍ୟେ ବସେ ପରମ ବ୍ରହ୍ମ ଯେ ପ୍ରକାଶେ। ନାରଦ ମୁଖ ଚାହିଁ ଧୀରେ ବଚନ କହନ୍ତି ସୁସୁରେ। ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ। ଚାହାନ୍ତି ବେନି ବାହୁ ବଳେ ଅରୁଣ ବର୍ଣ୍ଣ ବେନି ଡୋଳେ। ସ୍ୱଭାବେ ତର୍କ ମୁଦ୍ରା କରି ଯେ ରୂପେ ସଂସାର ସଂହରି। ନିଶ୍ଚଳ ସମାଧି ଧାରଣ ଦେଖିଲେ ସର୍ବଦେବ ଗଣ ସର୍ବ ଋଷିଙ୍କ ସଙ୍ଗ ମେଳେ। ଇନ୍ଦ୍ରାଦି ଦଶ ଦିଗପାଳେ ବ୍ରହ୍ମା ସହିତେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ। ଜୟ ଶବର କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ। ଯେ ହରି ମନୁଙ୍କର ମନୁ ଭକ୍ତ ଚରଣ କାମଧେନୁ। ତାର ଚରଣ ତଳେ ଯାଇ ସକଳେ ଶିରେ ହସ୍ତ ଦେଇ। ନମିଲେ ଈଶ୍ୱର ଚରଣେ ଦେବ କିନ୍ନର ଋଷିଗଣେ। ଆନନ୍ଦେ ବ୍ରହ୍ମା ନାରାୟଣ ନମିଲେ ରୁଦ୍ରଙ୍କ ଚରଣ। ସ୍ୱଭାବେ ମନ୍ଦ ମନ୍ଦ ହସି ଅମୃତ ବାକ୍ୟେ ମନ ତୋଷି। ବ୍ରହ୍ମା କହନ୍ତି କର ଯୋଡ଼ି ଚରଣେ ପୁନଃ ପୁନଃ ପଡ଼ି। ବ୍ରହ୍ମୋବାଚ ତୁ ନାଥ ଜଗତ ଈଶ୍ୱର ସଂସାର ତୋର ଖେଳ ଘର। ତୁ ଏ ଜଗତ ବୀଜ ଯୋନି ସୃଷ୍ଟି ସଂହାରୁ ମାୟା ଘେନି। ତୁ ନାଥ ଜଗତ ଈଶ୍ୱର ନିର୍ଲେପ ବ୍ରହ୍ମ ନିରାକାର। ତୁ ଶିବ ଶକ୍ତି ରୂପ ଧରି ସଂସାର ଖେଳ ଘର କରି। ସୃଜି ପାଳିନ କରୁଅନ୍ତ ବିଶ୍ୱ ସଂସାରେ ବିଶ୍ୱନାଥ। କ୍ରୀଡ଼ା ବିହାର ମାୟା ଧରି ତୁ ଖେଳୁ ମାୟା ଭାବ କରି। ସେ କାହିଁ ସମ୍ପାଦିବ ତୋତେ ତେଣୁ ଭ୍ରମନ୍ତି ଜଗତେ। ଜମା ଜନ୍ମାର୍ଥ କାମ ଯହିଁ ଝରେ ଯେ ଅଯଜ୍ଞ ଧେନୁ ରୂପ ଧରେ। ତୁ ତାହା ଅର୍ଜିଛୁ ଜଗତେ ସଂସାର ଭ୍ରମଣ ନିମନ୍ତେ। ସେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ। କଳ୍ପନ୍ତି ନାନା କର୍ମ ବିଧି ତୁମ୍ଭେ ତ ସକଳ ପ୍ରସିଦ୍ଧି। ସର୍ବମଙ୍ଗଳ କର୍ମଫଳ ତୁ ସେ ଅନାଦି ଆଦିମୂଳ। ଅମଙ୍ଗଳ କୃତ ତୁ ହେଉ ଧର୍ମକୁ ସର୍ବକାଳେ ବହୁ। ସେ ସାଧୁ ଜନ କର୍ମ କରି ଭାବ ପ୍ରଭାବ ମୋଦ ଭରି। ସେ ଫଳ ତୋର ପାଦେ ଦିଅନ୍ତି ମାୟା ପଟଳୁ ତରି ଯାଆନ୍ତି। ଯେ ଲୋଭ ବସେ ତାହା ଚିନ୍ତି ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି। ତୋତେ ନ ଜାଣି ପ୍ରଜାପତି ଦୁର୍ମତି ଲଭିଲା ଦୁର୍ଗତି। ଆମ୍ଭର ଭକ୍ତି ଚିତ୍ତେ ଧର ଏହାକୁ ପ୍ରତିକାର କର। ଏ ପ୍ରାଣୀ ଯଜ୍ଞଶାଳେ ମଲା ସଂସାରେ ଯଶ ତୋ ରହିଲା। ଏବେ ମୋର ବୋଲ କର ଏହାର ଯଜ୍ଞ ତୁ ଧର। ଏ ଯଜ୍ଞ ତୋ ଭାଗ ନ କଲେ ଏଣୁ ଜୀବନ ଥାଉ ମଲେ। ଏହାକୁ ଦଣ୍ଡ ଏ ଉଚିତ ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାକୁ ବଞ୍ଚାଅ ଭୃଗୁଙ୍କୁ ଚକ୍ଷୁଦାନ ଦିଅ। ଭୃଗୁର ଦାଢ଼ି ଏବେ ରୂପ ସୁଷମ ଦନ୍ତ ପାଟି ସ୍ଥାପ। ତୋର ଶସ୍ତ୍ର ବରଷଣେ ଭୟେ ଭାଜିଲେ ଦେବଗଣେ। ତୋ ତ୍ରାସରେ ଛିନ୍ନ ଭିନ୍ନ ହୋଇ ପଳାଇ ଗଲେ ଯହିଁ ତହିଁ। ଋତ୍ୱିଜ ଗଣେ ସେହି ମତ ଯଜ୍ଞେ ତୋ ରୁଦ୍ର ଭାଗ। ତୁ ସେ ସାଧିବା ମନ୍ତ୍ର ଉପଦେଶେ। ଏମନ୍ତ କହି ପଦ୍ମଜନୀ ମିଳିଲେ ଦେବଗଣ ଘେଣି। ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର କୋପପ୍ରଶମନେ ନାମ ଷଷ୍ଠୋऽଧ୍ୟାୟ। ଜୟ ଜଗନ୍ନାଥ।